ଆମେରିକାରେ ଆୟୋଜିତ କ୍ୱାଡ୍ ବୈଠକରେ ଚୀନ୍ର ବିସ୍ତାରବାଦୀ ନୀତିକୁ ଟାର୍ଗେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନା ନା ନେଇ ଚୀନ୍କୁ ଦେଇଛନ୍ତି ଦୃଢ଼ ସନ୍ଦେଶ। ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ହୋମ୍ଟାଉନ୍ ୱିଲମିଂଟନ୍ରେ ଆୟୋଜିତ କ୍ୱାଡ୍ ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଭାରତର ଆଭିମୁଖ୍ୟ। କ୍ୱାଡ୍ ଦେଶ ସମୂହ ନେତା ଆଇନ କାନୁନ ଉପରେ ଆଧାରିତ ଆନ୍ତର୍ଜାତିକ ବ୍ୟବସ୍ଥା ଓ ସାର୍ବଭୌମତ୍ୱକୁ ସମ୍ମାନ କରନ୍ତି। ଦୁନିଆରେ ବର୍ତ୍ତମାନ ସଂଘର୍ଷ ଚାଲିଛି, କ୍ୱାଡ୍ ସବୁ ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନରେ ବିଶ୍ୱାସ କରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ସଂଗଠନ କୌଣସି ଦେଶକୁ ବିରୋଧ କରେ ନାହିଁ ବୋଲି କହିଛନ୍ତି ମୋଦି। ସ୍ୱତନ୍ତ୍ର, ସମୃଦ୍ଧ ଓ ସମାବେଶୀ ହିନ୍ଦ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ କ୍ୱାଡର ପ୍ରାଥମିକତା। ହିନ୍ଦ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନ୍ର ବିସ୍ତାରବାଦୀ ନୀତି ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରିବାକୁ ବେଜିଂ ପ୍ରୟାସରତ। ଏ ଦୃଷ୍ଟିରୁ ନିୟମ ଆଧାରିତ ଆନ୍ତର୍ଜାତିକ ବ୍ୟବସ୍ଥା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ ସପକ୍ଷରେ କ୍ୱାଡ୍ ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କ ବୟାନ ଚୀନ୍ ପ୍ରତି କଡ଼ା ସନ୍ଦେଶ ବୋଲି ମନେ କରାଯାଉଛି। ଭାରତକୁ ପ୍ରଶଂସାରେ ପୋତି ପକାଇଲେ କ୍ୱାଡ୍ ସମ୍ମିଳନୀରେ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟମାନେ ଭାରତକୁ ପ୍ରଶଂସା କରିଛନ୍ତି। ଭାରତ ମହାସାଗରରେ ସକ୍ରିୟ ରହିଛି ଭାରତୀୟ ନୌସେନା। ହୁତି ବିଦ୍ରୋହୀ ଓ ଜଳଦସ୍ୟୁଙ୍କ ଠାରୁ ଜାହାଜ ମୁକ୍ତ କରି ଭାରତ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏଥିସହ ଭାରତ ମହାସାଗରରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ଭାରତର ଉଦ୍ୟମକୁ କ୍ୱାଡ୍ ନେତାମାନେ ପ୍ରଶଂସା କରିଛନ୍ତି। ହିନ୍ଦ ମହାସାଗର ଅଞ୍ଚଳରେ ଭାରତର ଭୂମିକାକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି କ୍ୱାଡ୍ ନେତା। ଭଏସ୍ ଅଫ୍ ଗ୍ଲୋବାଲ୍ ସାଉଥ୍ ସମିଟ୍ ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ହିନ୍ଦ ମହାସାଗର କ୍ଷେତ୍ରରେ ଭାରତର ଅଭିଜ୍ଞତା ଓ ନେତୃତ୍ୱରୁ ସେ ବହୁତ କିଛି ଶିଖିଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସମ୍ମିଳନୀରେ କହିଛନ୍ତି। ମିଳିତ ବିବୃତ୍ତିରେ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର। ଜାତିସଂଘ ସୁରକ୍ଷା ପରିଷଦରେ ସଂସ୍କାର ପାଇଁ କ୍ୱାଡ୍ ନେତାଙ୍କ ମଧ୍ୟରେ ପ୍ରକାଶ ପାଇଛି ସହମତି। ପରିଷଦରେ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟ ସଂଖ୍ୟା ବୃଦ୍ଧି ଉପରେ ଜୋର୍ ଦିଆଯାଇଛି। ଏନେଇ ମିଳିତ ବିବୃତ୍ତି ଜାରି କରାଯାଇଛି। ଆତଙ୍କବାଦର ମିଳିତ ମୁକାବିଲା ଓ ସାମୁଦ୍ରିକ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କ୍ୱାଡ୍ ଦେଶ ସମୂହ। କ୍ୱାଡ୍ କ'ଣ, ଭାରତ ପାଇଁ କାହିଁକି ଏହି ସଂଗଠନ ଗୁରୁତ୍ୱ ରଖେ? ଚାରି ଦେଶର ଏକ ଗୋଷ୍ଠୀ ହେଉଛି କ୍ୱାଡ୍। ଏଥିରେ ଅଷ୍ଟ୍ରେଲିଆ, ଭାରତ, ଆମେରିକା ଓ ଜାପାନ ସଦସ୍ୟ ଅଛନ୍ତି। କ୍ୱାଡ୍ ଗ୍ରୁପ୍ 2007 ଆରମ୍ଭ ହୋଇଥିଲା, କିନ୍ତୁ 2008 ଅଷ୍ଟ୍ରେଲିଆ ଓହରି ଯିବାରୁ ଗ୍ରୁପ୍ ବନ୍ଦ ହୋଇଯାଇଥିଲା। କ୍ୱାଡ୍ ଦେଶଗୁଡ଼ିକ ସହ ଚୀନ୍ର ସମ୍ପର୍କ ଭଲ ଥିବାରୁ ଅଚଳ ହୋଇଯାଇଥିଲା କ୍ୱାଡ୍। ହେଲେ 2017 ସ୍ଥିତି ଥିଲା ଅଲଗା। ଚୀନ୍ ସହ କ୍ୱାଡ୍ ଦେଶର ସମ୍ପର୍କରେ ଆସିଥିଲା ତିକ୍ତତା, ତେଣୁ ଚୀନ୍ର ପ୍ରଭାବକୁ ପ୍ରତିହତ କରିବା ପାଇଁ ପୁଣି କ୍ୱାଡ୍ର ଆବଶ୍ୟକତା ପଡ଼ିଲା। ଚୀନ୍ର ବଢ଼ି ଚାଲିଥିବା ଆର୍ଥିକ ଓ ସାମରିକ ପ୍ରତି କ୍ୱାଡ୍ ଏକ ସାମୂହିକ ପ୍ରତିକ୍ରିୟା, ତେଣୁ ଭାରତ ପାଇଁ କ୍ୱାଡ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ୍ ସମିଟ୍ ଭାରତର ଆର୍ଥିକ ଓ ସାମରିକ ସାମର୍ଥ୍ୟ ବୃଦ୍ଧିରେ ମଧ୍ୟ ସହାୟକ ହେଉଛି। ଚୀନ୍କୁ ଚେକ୍ ଦେବା ପାଇଁ କ୍ୱାଡ୍ ଭାରତ ଲାଗି ଅତି ଜରୁରୀ ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।